ଜୟ ଜଗନ୍ନାଥ। କାଜୁ ଗଛକୁ ଯତ୍ନ ନେବା ଆସନ୍ତୁ। ମୁଁ ଆଜି ଆପଣମାନଙ୍କୁ ବହୁତ ଭଲ ଟ୍ରିକ୍ ବତାଉଛି। ଆପଣମାନେ ଯେଉଁମାନେ କାଜୁ ଲଗାଇଛନ୍ତି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇଛି। ଦେଖନ୍ତୁ ସାଙ୍ଗମାନେ, କାଜୁ ଗଛ ବର୍ତ୍ତମାନ ଏମିତି କେନ୍ଦା ମରିଯାଏ, ତାକୁ ତୁରନ୍ତ କେନ୍ଦା ଯେଉଁଥିରୁ ଶୁଖିଛି ବା ମରିଛି, ସେଠୁ ନିଶ୍ଚୟ କାଟି ଦିଅନ୍ତୁ। ତାହେଲେ ନ କାଟିଲେ ଗଛ ମରିବାର ସମ୍ଭାବନା ଅଛି। ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖାଉଛି। ଆଉ ଯେତିକି କେନ୍ଦା ଯାକ ଅଛି, ଶୁଖିଲା କେନ୍ଦା, ଏଗୁଡ଼ାକୁ କେବେ ରଖିବ ନାହିଁ। ଆଉ ଏଗୁଡ଼ାକ ରଖିକି କାଟି ଦିଅନ୍ତୁ। ଯେଉଁଟା ଯେଉଁଟା ଶୁଖିଛି, ସେଇଟାକୁ କାଟି ଦିଅନ୍ତୁ। ତାହେଲେ ଏ ଯେଉଁ କାଟିବ ନାହିଁ, ତାହେଲେ ଗଛ ମରିବାର ସମ୍ଭାବନା ଅଛି। ତେଣୁକରି ଯେଉଁ ଗଛ ଶୁଖିଲା, ତାକୁ କାଟି ଦିଅନ୍ତୁ। ଆଉ କାଟିଲେ ଗଛଟା ମଜବୁତ ହେଇକି ରହିବ, ଫଳ ବି ଭଲ ହେବ। ଯେତିକି ଗଛରେ ଶୁଖିଲା କାଠ ଡାଙ୍ଗ ଅଛି, ସବୁ ସଫା କରିଦିଅ। ଆଉ ସଫା କଲା ପରେ ବହୁତ ମଜବୁତ କାଜୁ ଫଳ ବି ହେବ। ଦେଖନ୍ତୁ, ଏ ଗଛ ଫଳର କିଛି ନାହିଁ, ପୁରା କେନା ଯାକ ମରିଯାଇଛି। ଆଉ ଏପଟ ଗଛ ଦେଖନ୍ତୁ, ଏପଟ ଦେଖନ୍ତୁ, ଏ ଗଛ ମଜବୁତ ଅଛି, ଫଳ ବି ହେଇଛି। ଆଉ ସେଭଳିଆ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଛି। ଆଉ କାଜୁ ଗଛକୁ ଯତ୍ନ ରଖନ୍ତୁ। ତେଣୁକରି ମୁଁ ଆପଣମାନଙ୍କୁ ଯେତିକି କାଜୁ ଚାଷ କରୁଛନ୍ତି, ସେମାନଙ୍କ ପାଇଁ ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବେ, ଲାଇକ୍ ଆଣ୍ଡ ସେୟାର, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।